ଆଜି ମୋର ଇନକ୍ୱାରିର ଫାଷ୍ଟ ଡେ, ମୋର ଏଷ୍ଟାବ୍ଲିଶମେଣ୍ଟ ଷ୍ଟାଫ୍ ଆଉ ଅଫିସ ସବୁ ସେଟଅପ୍ କରାହେଲା, ଆଉ ପବ୍ଲିକଙ୍କୁ ନୋଟିସ୍ ଦିଆହେଲା। ଭୀମସାରରେ ଯେଉଁମାନେ କୋଭିଡ଼ ଭିକ୍ଟିମ୍ ଥିଲେ ତାଙ୍କୁ ଆଫିଡେଭିଟ୍ ଫାଇଲ୍ କରିବା ପାଇଁ 15 ଦିନ ସମୟ ଦିଆଗଲା, ଆଣ୍ଡ ଦ୍ୟାଟ୍ ନୋଟିସ୍ ଅଲରେଡ଼ି ପବ୍ଲିଶ ହେଇଯାଇଛି ପେପରମାନଙ୍କରେ। 15 ଦିନ ପରେ ମୋର ନେକ୍ସଟ ଡେଟ୍ ଅଫ୍ ଇନକ୍ୱାରି ହେବ, 30 ତାରିଖକୁ ମୁଁ ଫିକ୍ସ କରିଛି, ଅଗଷ୍ଟ 31 ବୋଲି। ସେଠୁ ହେବ ଏଇଟା, ହଁ କହୁଛି, ଦିସ୍ ଇଜ୍ ଇନ୍ ରିଲେଟିଂ ଟୁ ନେଗ୍ଲିଜେନ୍ସ, ମେଡ଼ିକାଲ ନେଗ୍ଲିଜେନ୍ସ ଆଟ୍ ଭୀମସାର ବୁର୍ଲା ଡ୍ୟୁରିଂ COVID-19 ପିରିୟଡ଼। ଯେଉଁମାନେ ଭିକ୍ଟିମ୍ ସେଠି ଥିଲେ ସେମାନେ ଆଲିଗେସନ୍ କରିଛନ୍ତି ବିଫୋର୍ ହନରେବୁଲ୍ କୋର୍ଟ ଯେ ଆମକୁ ଟ୍ରିଟମେଣ୍ଟ ପ୍ରପର୍ଲି ହେଇନାହିଁ, ତେଣୁ ନେଗ୍ଲିଜେନ୍ସ ହେଇଛି। ସୋ ଟୁ ଫାଇଣ୍ଡ ଆଉଟ୍ ଦି ଟ୍ରୁଥ୍, ଦି ହନରେବୁଲ୍ କୋର୍ଟ ହାଜ୍ ଆପଏଣ୍ଟେଡ୍ ମି ଏ ରିଟାୟାର୍ଡ ଡିସିଜର୍ ଟୁ ଇନକ୍ୱାରି ଇନ୍ ଟୁ ଦି ଆଲିଗେସନ୍ସ ମେଡ୍ ଇନ୍ ଦି ଆଫିଡେଭିଟ୍, ହାଇକୋର୍ଟରେ ଯେଉଁ ଆଫିଡେଭିଟ୍ ଫାଇଲ୍ କରିଥିଲେ ସେମାନେ ଆଉ, ତେଣୁ ବର୍ତ୍ତମାନ ହାଇକୋର୍ଟ କହିଲେ ଯେହେତୁ 9 ଜଣ ଦେଇଛନ୍ତି, ଅନ୍ୟ ଲୋକ ବି ଥାଇପାରନ୍ତି, ତେଣୁ ସେମାନଙ୍କୁ ବି ଗୋଟେ ସ୍କୋପ୍ ଦେଲେ ଯେ ବର୍ତ୍ତମାନ ଯେଉଁ ଇନକ୍ୱାରି ସେଠି ହେବ ସମ୍ବଲପୁରରେ, ଭୀମସାରର ଯେଉଁମାନେ ଆଫେକ୍ଟେଡ୍ ହେଇଛନ୍ତି, ଭିକ୍ଟିମ୍ ହେଇଛନ୍ତି, ସେମାନେ ଅନ୍ୟ 9 ଜଣଙ୍କ ବ୍ୟତୀତ ଅନ୍ୟମାନେ ବି ଦେଇପାରିବେ ଆଫିଡେଭିଟ୍, ସେଇଟା ବି କନସିଡର୍ ହେବ।